जना YouTube चैनल स्माइल फैमिली ओडिया को आपन मान को स्वागत वीडियो आरंभ करबा पूर्व आपन को रिक्वेस्ट करबी चैनल जो देखु तांती वीडियो यदि आपन को भलो लागु ता তহ'লে ভিডিঅ'টো লাইক কৰিব সৈতে চেনেল কবসক্ৰাইব কৰোঁ পাখেৰে আছোঁ বেল আইকন দাবাই নোটিফিকেশ্যন অন ৰখি থাকোঁ যেতিয়া ভিডিঅ' অপলোড কৰি নোটিকেশ্যন আপোনাক মিলিবলৈ চেষ্টা কৰোঁ ভিডিঅ'টো প্ৰথমু শেষ পৰ্যন্ত দেখা কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তোটা টিপছ আপোনাৰ পাৰি তাৰ ফেচবুক ইনষ্টাগ্ৰামে ফল' কৰোঁ নপিক নিডিঅ পাইপাই মেচৰাশিৰে আজি পাৰিবাৰিক স্থিতি ଭ୍ରାତୃ ସମ୍ପର୍କ ପ୍ରାୟତଃ ଭଲ ରହିବ ରାଜନୈତିକ ସ୍ତରରେ ସମାଜର ସମସ୍ୟାର ସରଳ ସମାଧାନ ହୋଇ ପରିସ୍ଥିତି ସ୍ୱାଭାବିକ ହେବ ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି କଳା ସାହିତ୍ୟ ସାମ୍ବାଦିକତା ଓ ଖେଳକୁଦରେ ପ୍ରଶଂସା ମଧ୍ୟ ପାଇବେ ଏବଂ ଦ୍ୱିଜୟ ନକ୍ଷତ୍ର ଜାତକ ବ୍ୟକ୍ତିମାନେ ମନ ମଧ୍ୟ ପ୍ରସନ୍ନ ରହିବ ଭାଷାବିତ୍ ମଧ୍ୟ ହେବେ ପ୍ରେମୀ ଓ ସାହସୀ ମଧ୍ୟ ହେବେ ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ ସାନ ଭାଇ ଠାରୁ ଆଦର ସମ୍ମାନ ମଧ୍ୟ ମିଳିବ ଅଶ୍ୱିନୀ ଓ କୃତିକା ନକ୍ଷତ୍ର ଜାତକ ବ୍ୟକ୍ତି ସାମାନ୍ୟ ଆପଣଙ୍କୁ ଆଜି ଶୁଭଫଳ ମଧ୍ୟ ପ୍ରାପ୍ତ ହେବ ପ୍ରତିକାର ହିସାବରେ ମଧ୍ୟ ଆଜି ଶିବ ମନ୍ଦିର ଦର୍ଶନ କରି ପାଦୁକା ପାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ ବୃଷ ରାଶି ଆଜି ମାନସିକ ସ୍ଥିର ସ୍ଥିତି ପ୍ରାୟତଃ ଭଲ ରହିବ ପିଲାମାନଙ୍କର ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ ଏବଂ ସଂଗଠନ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ ବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ରୋହିଣୀ ନକ୍ଷତ୍ର ଜାତକ ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବେ ମଧୁରଭାଷୀ ସହନଶୀଳ ଶାନ୍ତିପ୍ରିୟ ଉଦାର ବିଦ୍ୟାପ୍ରେମୀ ହୋଇପାରନ୍ତି ବିଭିନ୍ନ ଦିଗରୁ ମଧ୍ୟ ଆଜି ଧନ ଆଗମନ ହେବ ସପତ୍ନୀଙ୍କ ରହିବେ ଏବଂ କୃତିକା ମୃଗଶିରା ନକ୍ଷତ୍ର ସାମାନ୍ୟ ମଧ୍ୟ ଶୁଭଫଳ ଆପଣ ପାଇଁ ଆଜି ଘଟିବ ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ ମିଥୁନୁ ରାଶି ଆଜିର ଦୀର୍ଘ ଦିନର ବାଦ ବିବାଦର ଆପସ ସମାଧାନ ଘଟିବ ପରିବାର ଲାଗି ରହିଥିବା ଦୀର୍ଘ ଦିନର ଅଶାନ୍ତି ଦୂର ହେବ ଏବଂ ବନ୍ଧୁଙ୍କ ସାହାଯ୍ୟ ମଧ୍ୟ ମିଳିପାରେ ମନ କଥାରେ ମନରେ ରଖି ବନ୍ଧୁଙ୍କ ସକାଶେ କାମ କରିବାକୁ বাধ্যবে বাণিজ্য পৰিবহন লাভ মানে আজি ভাল কৰবে আদ্ৰা নক্ষত্ৰ জাত্ৰ ব্যক্তিমান পাই ঐশ্বৰ্যযুক্ত হেৰি সুস্থ আৰু নিৰাময় জীৱন যাপন কৰে মালিমকদমাৰে বিজয়ী হেৰি ধন লাভৰ সূচনা মিলুৰি উত্তম ভজনৰ অপ্ৰিয় হ'ব মূগশিৰা পুনৰবশুৰ সামান্য শুভ এতিকাৰ হিচাপে আজি কুকুৰক কিছু খাদ্য খাইপৰাই দিয়া ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ମଧ୍ୟ ଶୁଭ ଅଟେ କର୍କଟ ରାଶି ଆଜି ଅର୍ଥ ସମ୍ପର୍କକୁ ନେଇ ପାରିବାରିକ କଳହର ହୋଇପାରେ ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ কৰ্মব্যস্ততা বঢ়ি যাব যাত্ৰা সময়ত সতৰ্কতা অৱলম্বন নকলে অসুবিধাৰে পঢ়ি পাৰি দীৰ্ঘদিন ৰৈ আত্ৰুতা কমি যায় পাৰে পুষিয়া অশ্লে নক্ষত্ৰ জাত ব্যক্তি জনে মধুৰভাষী ব্যক্তি মানে পৰক আপোনাৰ কৰি পাৰি জ্ঞানী হোৱা আশা কৰা যায় পূৰ্ণবশু নক্ষত্ৰ জাতক ব্যক্তি চুপীড়া উপজি পাৰে সেইপাই সতৰ্ক ৰহঁত এবাৰ ଆଖିକୁ ମଧ୍ୟ ଟିକିଏ ଯତ୍ନ ନିଅନ୍ତୁ ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ଦେବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ଶୁଭ ଅଟେ ସିଂହ ରାଶି ଆଜି ନୂଆ ନୂଆ କାମ ନୂତନ ଚିନ୍ତା ଓ ଆଲୋଚନା ମଧ୍ୟରେ ଦିନଟିକୁ ଅତିବାହିତ କରିବେ ନିଜ କର୍ମରେ ଅବହେଳା କରିପାରନ୍ତି ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କର ପ୍ରାପ୍ୟ ଅବଶ୍ୟ ପାଇବେ ପାରିବାରିକ ସମସ୍ୟାକୁ ସୁଧୁରିବାକୁ ଯାଇ ମନ ଭଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ ଏବଂ ଆଜି ଯେମିତି ମଧ୍ୟ ଦେଖାଯାଉଛି ପୂର୍ବ ଫାଲୁଗୁନି ନକ୍ଷତ୍ର ଜାତକ ବ୍ୟକ୍ତି ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ ଲୋକପ୍ରିୟତା ଅର୍ଜନ କରିପାରନ୍ତି ସରକାରୀ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି ମଘା ଓ ଉତ୍ତର ଫାଲୁଗୁ ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ସାମାନ୍ୟ ଶୁଭ ଫଳ ଆଜି ପ୍ରାପ୍ତ ହେବ ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆଜି ଖାଇବାକୁ ଦେବା ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ধীৰে ধীৰে দূৰ হ'ব দিনটি ভালৰে কটিব কন্যাশি কনাৰাশিৰে যেতিয়া দেখা যাব আজি পিস্থিতি পঢ়ি আৰ্থিক অনাটন কাৰ্যহানি বিভিন্ন প্ৰকাৰ সমস্যা মনক আন্দোলিত কৰি পাৰে যা কয় ভাবুবে তাহ বন্ধুক মুহ সামান প্ৰকাশ কৰি পাৰিব নাহি দায়িত্ব ক্ৰমে বৃদ্ধি পাইব আজিৰ যাত্ৰা কাম কৰ নক্ষত্ৰ জাত ব্যক্তি মানে চৰকাৰী কৃপা লাভ কৰি পাৰি কীৰ্তিমান ব্যৱসায় লাভজনক হ'ব বংশমৰ্যাদা ৰক্ষা কৰাৰ পাৰ্গম হ'ব মনমধ্যসন্ন ৰহিব উত্তৰা ফাগুন আৰু চিত্ৰা নক্ষত্ৰৰ সামান্য শুভ ফল আজি প্ৰাপ্ত হ'ব ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ମଧ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ତୁଳାରାଶି ଆଜି ପ୍ରତ୍ୟେକ କାମକୁ ପଛକୁ ପକାଇ ବନ୍ଧୁ କାମକୁ ପ୍ରଥମେ କରିବେ କିନ୍ତୁ କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କୁ ସରଳ ବିଶ୍ୱାସ କରି ଠକି ଯାଇପାରନ୍ତି ଅତୀତ ଘଟଣା স্বাস্থ্যহানি কি বন্ধু মনমালিন যোগ মন উদাস ৰবিব মই কোনো শুভ কামৰে যোগদেবে এতি নক্ষ জাতক ব্যক্তি ভাগ্যশা হেৰি ভগবি দিনটি অতিবাহিত কৰি পাৰি সুখ সমৃদ্ধিপূৰ্ণ জীৱন যাপন কৰে দাম্পত্য জীৱন সুখপ্ৰদ হ'ব সাহসী হ'ব চিত্ৰাও বিশাখা নক্ষত্ৰ সামান্য শুভ ফল আজি হ'ব ପ୍ରତିକାର ହିସାବରେ ମଧ୍ୟ ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ମଧ୍ୟ କଟିବ ବିଛା ରାଶି ବିଛା ରାଶିରେ ମଧ୍ୟ ଯେମିତି ଆଜି ଦେଖାଯାଉଛି ଆଜି ଦିନରୁ ଚେଷ୍ଟା କରୁଥିବା କାମର ସଫଳତା ମିଳିବ ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ ସ୍ୱାସ୍ଥ୍ୟରେ ବିଶେଷ କରି ଉନ୍ନତି ପରିଲକ୍ଷିତ ହେବାରୁ ମନୋବଳ ବୃଦ୍ଧି ପାଇବ କେତେକ କ୍ଷେତ୍ରରେ ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିକୋଣରୁ ବିଚାର କରି କ୍ଷୁବ୍ଧ ହୋଇପାରନ୍ତି ସେଥିପାଇଁ ଅନୁରାଧା ଓ ଜ୍ୟେଷ୍ଠ ନକ୍ଷତ୍ର ଜାତକ ବ୍ୟକ୍ତି ସ୍ୱାଭିମାନ ହେବେ ଭାଗୁଆଳି ବ୍ୟବସାୟରୁ ଲାଭ ମଧ୍ୟ ମିଳିପାରେ ସାମାଜିକ କ୍ଷେତ୍ରରେ ଜନସାଧାରଣଙ୍କର আদৰণীয় হ'ব বিশাখা নক্ষত্ৰ জাত ব্যক্তি মানে সামান্য অসুস্থতা অনুভৱ কৰি পাৰিপাই স্বাস্থ্যকুদ্ধে জগন্তু প্ৰাৰিচেৰে আজি ছোট ছুক চকোলেট প্ৰদান কৰোঁ আৰু অসহায় লোকক কিছু খাদ্য প্ৰদান কৰোঁ এজন পঞ্চমুখী হনুমান মন্দিৰ দৰ্শন কৰিব সৈতে আজি জগন্নাথ মন্দিৰ দৰ্শন কৰোঁ আপোনাৰ জীৱনৰ যাওঁ দুখ আছু ধীৰে ধীৰে দূৰ হ'ব এবং আজে মধ্য ভালরে কটিব। ধনু রাশি আজ যে কাম হাত দেবে নিশ্চিত সফলতা হাসল করে পে পারিবারিক জীবন সুখ সৌহার্দ নষ্ট করেপা নূতন নিযুক্তি স্থানাণ সাধারণ ব্যস্ততা আজ কাজ সম্পাদিত হব ব্যবসায় জমিজমা বকয়া কার্য পূর্ণ করে পে এবং পূর্বশাড়া নক্ষত্র জাতক ব্যক্তি ব্যবসায় লাভজনক হব ସେବା କ୍ଷେତ୍ର ନିଜକୁ ସାମିଲ ମଧ୍ୟ କରିବେ ଶାନ୍ତ ଧୈର୍ଯ୍ୟବାନ ମଧ୍ୟ ହୋଇପାରନ୍ତି ପତ୍ନୀଙ୍କ ପରାମର୍ଶରେ ଫଳଦାୟକ ହେବ ମୂଳା ଓ ଉତ୍ତରଶାଡ଼ା ନକ୍ଷତ୍ର ଜାତକି ଅହଙ୍କାରୀ ହୋଇପାରନ୍ତି ସେଥିପାଇଁ ଅହଙ୍କାରକୁ ତ୍ୟାଗ କରନ୍ତୁ ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ধীৰে ধীৰে দূৰ হ'ব এজনে ধনুৰাশিৰে ব্যক্তি মানে বহুত ভালৰে কটিব মকৰ ৰাশি মকৰ ৰাশিৰে যেতিয়া দেখা যায় আজি কৰ্মক্ষেত্ৰত স্থগিত থকা কাৰ্য সহজে সম্পন্ন হ'ব ৰাজনীতি সাংগঠনিক ক্ষেত্ৰ লক্ষ্য হাস কৰি পাৰিবৰৰে পাৰ্থিতি দ্বাৰা প্ৰেৰিত হৈ দূৰস্থান যাত্ৰা কৰিব পাৰি পাৰে ପରିବାରର ଅବସ୍ଥା ଦେଖି ବ୍ୟବସ୍ଥା କରିବା ଆପଣ ପାଇଁ ଭଲ ହେବ ଏବଂ ଶ୍ରାବଣ ନକ୍ଷତ୍ର ଜାତ୍ର ବ୍ୟକ୍ତିମାନଙ୍କ ପାଇଁ ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ ସୁସ୍ଥ ନିରାମୟ ଜୀବନଯାପନ କରିବେ ବଳିଷ୍ଠ ଓ ଶତ୍ରୁ ହନ୍ତା ହୋଇପାରନ୍ତି ଚାକିରିରେ ସୁନାମ ଅର୍ଜନ କରିବେ ଉତ୍ତରଶାଢ଼ା ଏବଂ ଧନିଷ୍ଠାର ସାମାନ୍ୟ ମଧ୍ୟ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ पंचमुखी हनुमान मन्दिर दर्शन गर्ने सहित शनि मन्दिर दर्शन गरु आपणको जीवन जो समस्या जो दुःख आसु धीरे धेरै दूर एवं आज दिन मकर राशि व्यक्ति मैले बहुत भलरे कटियो कुम्भ राशि आज धार्मिक अनुष्ठान कम्बा बन्धुवर्ग सकाशे खर्चान्तपार भ्रमण हेतु मन प्रफुल्ल र एक नूतन परिवेशमा मित्रता ବନ୍ଧନରେ ଆବଦ୍ଧ ହେବେ ବ୍ୟବସାୟ ବାଣିଜ୍ୟ ସାହିତ୍ୟ କଳା ସାମ୍ବାଦିକତା ପ୍ରଶାସନ ଓ ପରିବହନ ସମସ୍ୟା ମଧ୍ୟ ଆପଣଙ୍କର ଆଜି ଦୂର ହେବ ଶତଭିକ୍ଷା ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ସଦା ସର୍ବଦା ଚଞ୍ଚଳ ରହିବେ ଆକସ୍ମିକ ଧନ ଲାଭର ସୂଚନା ମଧ୍ୟ ମିଳୁଛି ବ୍ୟବସାୟରୁ ମଧ୍ୟ ପ୍ରଚୁର ଧନଲାଭ ମଧ୍ୟ ଦେଖାଯାଉଛି ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ମଧ୍ୟ ଆସିବ ଧନିଷ୍ଠା ଓ ପୂର୍ବ ହଦ୍ରା ନକ୍ଷତ୍ର ସାମାନ୍ୟ ମଧ୍ୟ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ ମୀନ ରାଶି ସାଧାରଣ କଥାରେ ଯୁକ୍ତିତର୍କ କଲେ କଳହକୁ ନିମନ୍ତ୍ରଣ କରିପାରନ୍ତି ବନ୍ଧୁଙ୍କ ବ୍ୟବହାର ବିପରୀତି ପ୍ରତିକ୍ରିୟା ପରିଲକ୍ଷିତ ହେବ ଯାହାକି ମାନସିକ ଚିନ୍ତାକୁ ବଢ଼ାଇପାରେ ବାଣିଜ୍ୟ ବ୍ୟବସାୟ ପରିବହନ କ୍ଷେତ୍ରରେ ଉନ୍ନତମାନଙ୍କର ଫଳ ଆଜି ମଧ୍ୟ ପାଇବେ ଉତ୍ତର ଭାଦ୍ରା ଓ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ଉଦାର ସ୍ୱଭାବ ଓ ଦାନଶୀଳ ହେବେ ଆଦର୍ଶବାଦୀ ମଧ୍ୟ ହୋଇପାରନ୍ତି ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ କୃଷି କର୍ମକାରୀ ମଧ୍ୟ ହେବେ ପୂର୍ବ ଭାଦ୍ରାରେ ସାମାନ୍ୟ ମଧ୍ୟ ଶୁଭଫଳ ଆଜି ପ୍ରାପ୍ତ ହେବ प्रतिकार हिसाब रे आज कसै असहाय लोक टा प्रदान एवं शिव मन्दिर दर्शन सहित गर् तारा मध्य दर्शन आपण को जीवन जो समस्या जो दुख दुःख धीरे धीरे मध्य दूर एवं एज दिन मध्य मीन राशि व्यक्ति मैले बहुत भलरे कटियो दिन अत्यंत शुभदायक अटे